ଆପଣ ଦେଖିବେ ମୋତେ ଅନିଲଙ୍କର ଜନ୍ମଦିନ ଉପଲକ୍ଷେ କେକ୍ କଟା ହେଉଛି, କେକ୍ ସଜା ହେଇଯାଇ ଦେଖିବ ମୋତେ ପବନ ପ୍ରବଳ ହେଉଛି ଦେଖିପାରୁଛେ, ପବନ ହେଉଛି ପ୍ରବଳ ଡିବି ଯାଉଛି, ପବନ କ'ଣ କମ ଜୋର ହେଉଛି କହିଲେ ତଳପଟ ଲଗେଇପାରିବ ଦେଖିବା ତେ କେକ୍ କେନ୍ଦ୍ର ଲଗା ଚାଲିଛି ଦେଖ ପବନ ପ୍ରବଳ ହେଉଛି ମୋତେ ଉଠେ ମୋତେ ଉଠେ ଫୁଙ୍କିବା ପଡ଼ିଆନି ଆଉ ଫୁଙ୍କିବା ପଡ଼ିଆନି ସେ କିଷଣ ଜଳୁର କିଷଣ ଜଳୁ ହେଇଯିବ ଦେଖିପାରୁଥିବେ ବର୍ତ୍ତମାନ ଅନିଲ କ'ଣ କେକ୍ କଟା ହବ ବର୍ତ୍ତମାନ ମିଥୁନ ଲଗଉଛନ୍ତି ଫଟୋ ଉଠେ ଗୋଟେ ଫଟୋ ଉଠେ।